ରବୀନ୍ଦ୍ରନାଥ ଠାକୁର ସାରା ବିଶ୍ୱରେ ବିଶ୍ୱକବି ରୂପେ ପରିଚିତ। କେବଳ ସେ ଜଣେ ବିଶ୍ୱକବି ନୁହନ୍ତି, ସେ ଜଣେ ମଧ୍ୟ ସାହିତ୍ୟକାର, ତତ୍ତ୍ୱଜ୍ଞାନୀ, ଗୀତିକାର, ସଙ୍ଗୀତକାର, ଚିତ୍ରକର ଓ ନାଟ୍ୟକାର ମଧ୍ୟ। ସେ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ତାହା ସହିତ ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକର ରଚୟିତା, ଯାହାକି ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି। ସେହି ମହାନ ପୁରୁଷଙ୍କର ଜନ୍ମ 1861 ମସିହା ମେ 7 ତାରିଖରେ କଲିକତାର ଜୁଡ଼ାଶଙ୍ଖୁ ଗାଁରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଦେବେନ୍ଦ୍ରନାଥ ଓ ମାତାଙ୍କ ନାମ ଥିଲା ଶାରଦା ଦେବୀ। ରବୀନ୍ଦ୍ରନାଥ ଠାକୁର ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଠାକୁର ପରିବାରର ଥିଲା, ସମ୍ଭ୍ରାନ୍ତ ଆଉ ଧନୀ ଶ୍ରେଣୀର ଗଣା ଥିଲା। ତାଙ୍କର 13 ଜଣ ଭାଇ ଭଉଣୀ ଥିଲେ। ସବୁଠାରୁ ରବୀନ୍ଦ୍ରନାଥ ସାନ ଥିଲେ। ସାନ ଥିବାରୁ ସମସ୍ତଙ୍କର ଗେହ୍ଲା ମଧ୍ୟ ଥିଲେ। ନିଜ ଘର ପାଖରେ ଥିବା ଏକ ଚାଟଶାଳୀରେ ରବୀନ୍ଦ୍ରନାଥ ପାଠ ପଢ଼ିଥିଲେ। ପିଲାବେଳୁ ହିଁ ତାଙ୍କର କବିତା, ଛନ୍ଦ ଓ ଭାଷାରେ ଅଦ୍ଭୁତ ପ୍ରତିଭାର ଆଭାସ ମିଳିଥିଲା। ସେ ପ୍ରଥମ କବିତା 8 ବର୍ଷ ବୟସରେ ଲେଖିଥିଲେ ଏବଂ 16 ବର୍ଷ ବୟସରେ ତାଙ୍କର ପ୍ରଥମ ଲଘୁ କଥା ଘୋଷିତ ପ୍ରକାଶିତ ହୋଇଥିଲା। ଯେତେବେଳେ ସେ ବହୁତ ଛୋଟ ଥିଲେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ବାପା ବାହାରେ କାମ କରିବାରେ ବ୍ୟସ୍ତ ରହିଥିବା କାରଣରୁ ତାଙ୍କର ଲାଳନ ପାଳନ ତାଙ୍କ ଘରରେ କାମ କରୁଥିବା ଲୋକମାନଙ୍କ ଦ୍ୱାରା ହୋଇଥିଲା। ଠାକୁରଙ୍କ ପରିବାର ନବଜାଗରଣରେ ଶୀର୍ଷ ସ୍ଥାନରେ ଥିଲା, ଯେଉଁଠାରେ କି ପତ୍ରିକା ପ୍ରକାଶନ, ଥିଏଟର, ବଙ୍ଗାଳୀ ସଙ୍ଗୀତର ପ୍ରସ୍ତୁତି ମଧ୍ୟ ହେଉଥିଲା। ଏହି ପ୍ରକାର ମହଲରେ ତାଙ୍କ ଘର ଭରପୁର ଥିଲା। ଏହା କୌଣସି ବିଦ୍ୟାଳୟରୁ କମ୍ ନଥିଲା, ତେଣୁ ଠାକୁର ତାଙ୍କ ମନ ମୁତାବକ ଜିନିଷ ତାଙ୍କ ଘରେ ମିଳିଯାଉଥିଲା। ତାଙ୍କ ଘରେ ସମସ୍ତେ ଜଣେ ଜଣେ କଳାକାର ଓ ଦାର୍ଶନିକ ଥିଲେ। ତାଙ୍କର ସବୁଠାରୁ ବଡ଼ ଭାଇ ଜିତେନ୍ଦ୍ରନାଥ ଜଣେ ଦାର୍ଶନିକ କବି ମଧ୍ୟ ଥିଲେ। ତାଙ୍କର ଆଉ ଜଣେ ଭାଇ ସତ୍ୟେନ୍ଦ୍ରନାଥ ଠାକୁର ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ସେବାରେ ସାମିଲ ହେବାର ପ୍ରଥମ ଭାରତୀୟ ଥିଲେ। ତାଙ୍କର ଭଉଣୀ ସର୍ବକୁମାରୀ ଦେବୀ କବିତ୍ରୀ ଏବଂ ଉପନ୍ୟାସକାର ମଧ୍ୟ ଥିଲେ। ସେ ବହୁତ ସମୟରେ ତାଙ୍କ ପରିବାର ସହିତ ବୁଲାବୁଲି କରିବା ପାଇଁ ବାହାରକୁ ଯାଉଥିଲେ। ତାଙ୍କ ଭାଇ ହେମେନ୍ଦ୍ରନାଥଙ୍କ ପାଖରେ ସେ ପାଠ ପଢ଼ାପଢ଼ି ସମ୍ପୂର୍ଣ୍ଣ କରିଥିଲେ। ଏହା ସହିତ ବି ସେ ଡ୍ରଇଂ, ଶରୀର ରଚନା, ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ, ସଂସ୍କୃତ, ଇଂରାଜୀରେ ମଧ୍ୟ ଶିଖିଥିଲେ। ରବୀନ୍ଦ୍ରନାଥଙ୍କୁ ଔପଚାରିକ ଶିକ୍ଷା ଏତେ ଅପସନ୍ଦ ଥିଲା ଯେ ସେ କଲିକତାର ପ୍ରେସିଡେନ୍ସି କଲେଜରେ କେବଳ ଗୋଟିଏ ଦିନ ଯାଇଥିଲେ। ଏହାପରେ ଠାକୁର ତାଙ୍କ ବାପାଙ୍କ ସହିତ କିଛି ମାସ ପାଇଁ ଭାରତ ଭ୍ରମଣ ପାଇଁ ବାହାରିଗଲେ। ସେ ତାଙ୍କ ପରିବାର ସହିତ ଶାନ୍ତିନିକେତନ, ଅମୃତସର ମଧ୍ୟ ଯାଇଥିଲେ। ଡଲହୌଜିରେ ସେ ଇତିହାସ, ଭୂଗୋଳ, ବିଜ୍ଞାନ, ଆଧୁନିକ ବିଜ୍ଞାନ, ସଂସ୍କୃତ ଜୀବନୀର ଅଧ୍ୟୟନ କଲେ ଏବଂ କାଳିଦାସଙ୍କର କବିତା ମଧ୍ୟ ବିବେଚନା କରିଥିଲେ। ଏହାପରେ ସେ କଲିକତାରୁ ଫେରିଥିଲେ। 1877 ତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ରଚନା ରଚିଥିଲେ। ତାଙ୍କ ବାପା କିନ୍ତୁ ଚାହୁଁନଥିଲେ ସେ ଜଣେ ସାହିତ୍ୟିକ ହୁଅନ୍ତୁ, ସେ ଚାହୁଁଥିଲେ ସେ ଜଣେ ବାରିଷ୍ଟର ହୁଅନ୍ତୁ। ସେଥିପାଇଁ ସେ ତାଙ୍କୁ 1878 ଲଣ୍ଡନ ପଠାଇଥିଲେ। ସେଠାରେ ସେ ପଢ଼ୁଥିବା ସମୟରେ ଅଧାରୁ ପାଠ ଛାଡ଼ି ଶେକ୍ସପିୟର ଏବଂ ଆଉ କିଛି ସାହିତ୍ୟକାରଙ୍କ ରଚନା ନିଜେ ଅଧ୍ୟୟନ କଲେ। 1880 ସେ ବିନା ଲ ଡିଗ୍ରୀରେ କଲିକତା ଫେରିଆସିଲେ। ଏହାପରେ 1883 ତାଙ୍କର ବିବାହ ମୃଣାଳିନୀ ଦେବୀଙ୍କ ସହିତ ହୋଇଥିଲା। ସେ ତାଙ୍କ ପରିବାର ସହିତ ଭ୍ରମଣ କରୁଥିବା ସମୟରେ ବହୁତ ଗରିବ ଲୋକଙ୍କୁ ମଧ୍ୟ ପାଖରୁ ଦେଖିଥିଲେ। 1901 ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନ ଚାଲିଗଲେ। ସେଠାରେ ଏକ ଆଶ୍ରମ ସ୍ଥାପିତ କରିବାକୁ ଚାହିଁଥିଲେ। ସେଠାରେ ସେ ଏକ ସ୍କୁଲ, ପୁସ୍ତକାଳୟ ଏବଂ ପୂଜାସ୍ଥଳ ନିର୍ମାଣ କରିଥିଲେ। ସେଠାରେ ବହୁ ପ୍ରକାର ଗଛ ଓ ବଗିଚାମାନ ମଧ୍ୟ ତିଆରି କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ଓ 2 ପିଲାଙ୍କର ମୃତ୍ୟୁ ସେହିଠାରେ ହୋଇଥିଲା। ଏହାପରେ ମଧ୍ୟ ତାଙ୍କୁ 14 ନଭେମ୍ବର 1913 ଗୀତାଞ୍ଜଳି ପାଇଁ ରବୀନ୍ଦ୍ରନାଥ ଠାକୁରଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଥିଲା। ଇଂରେଜ ସରକାର ମଧ୍ୟ ତାଙ୍କୁ 1915 ନାଇଟହୁଡ଼ ପ୍ରଦାନ କରିଥିଲେ, ଯାହାଙ୍କୁ ସେ 1919 ଜାଲିଓନାବାଦ ହତ୍ୟାକାଣ୍ଡ ପରେ ସେ ପୁରସ୍କାରକୁ ସେ ଫେରାଇ ଦେଇଥିଲେ। 1921 ସେ ଆଶ୍ରମ ପାଖରେ ସେ ଏକ ଗ୍ରାମୀଣ ପୁନର୍ନିର୍ମାଣ ସଂସ୍ଥା ସ୍ଥାପନ କରିଥିଲେ, ଯାହାର ପରବର୍ତ୍ତୀ ନାମ ହୋଇଥିଲା ଶାନ୍ତିନିକେତନ। 1878 ମଧ୍ୟରେ ସେ 30 ଦେଶ ଯାତ୍ରା କରିଥିଲେ
ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାହିତ୍ୟକୁ ରଚନା ସାହିତ୍ୟର ରଚନା ଲୋକଙ୍କ ପାଖରେ ପହଞ୍ଚାଇବା। ପ୍ରସିଦ୍ଧ ଇଂରାଜୀ କବି ବିଲିୟମ୍ ବଟଲର୍ ଗୀତାଞ୍ଜଳିକୁ ଇଂରାଜୀରେ ଅନୁବାଦ କରିବାର ପ୍ରସ୍ତାବନା ଦେଇଥିଲେ। 7 ଅଗଷ୍ଟ 1941 ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ମହାନ କବିଙ୍କର ମୃତ୍ୟୁ ହୋଇଥିଲା। ସେ ଆମକୁ ଛାଡ଼ି ସବୁଦିନ ପାଇଁ ବିଦାୟ ନେଇଥିଲେ, କିନ୍ତୁ ଆଜି ବି ସାରା ଦେଶ ତାଙ୍କ ରାଷ୍ଟ୍ରଜ୍ଞାନକୁ ସମସ୍ତେ ସମ୍ମାନ ଦେଇଥାନ୍ତି। 1903-1907 ତାଙ୍କର ସମୟ ବହୁତ କଷ୍ଟମୟ ଥିଲା, କିନ୍ତୁ ତଥାପି ସେ ସାହିତ୍ୟ ରଚନା, ଉପନ୍ୟାସ ରଚନା, ନାଟକ ରଚନା ଲେଖିବା କେବେ ବି ବନ୍ଦ କରିନଥିଲେ। ଫ୍ରେଣ୍ଡସ୍, ଏହା ଥିଲା ରବୀନ୍ଦ୍ରନାଥ ଠାକୁରଙ୍କ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।